ଖାଇଗଲେ କେନାଲ ଟଙ୍କା। କାମ ନସରୁଣୁ ଫାଟି ଆଙ୍କଲାଣି କେନାଲ। ବୈତରଣୀ ନଦୀରୁ ଯାଜପୁର ମୁଖ୍ୟ କେନାଲରୁ ବାହାରିଥିବା ନମ୍ବର ଦୁଇ କେନାଲ ଲକ୍ଷାଧିକ ଏକର ଚାଷ ଜମିକୁ ଜଳ ଯୋଗାଇଥାଏ। ସବୁ ସମୟରେ ଚାଷ ଜମିକୁ ଜଳ ଯୋଗାଣ ପାଇଁ ଏହି କେନାଲର କଂକ୍ରିଟିକରଣ କାମ ଆରମ୍ଭ ହୋଇଛି। ଶାଖା ନମ୍ବର ଦୁଇ କେନାଲର 0. ମୋକେଇପୁର ଠାରୁ ଜାହାନପୁର ପର୍ଯ୍ୟନ୍ତ 9 କିଲୋମିଟର କେନାଲକୁ କଂକ୍ରିଟିକରଣ କରାଯାଇଛି। ଏହି କାମ ପାଇଁ ପାଖାପାଖି 11.10 କୋଟି ଟଙ୍କା ବ୍ୟୟ ମଞ୍ଜୁର କରାଯାଇଛି। ମାତ୍ର ଦୁଃଖର ବିଷୟ, କାମ ନସରୁଣୁ ଅନେକ ସ୍ଥାନରେ କଂକ୍ରିଟ ଫାଟି ଆଙ୍କଲାଣି, ଯାହାକୁ ନେଇ ନିମ୍ନମାନର କାର୍ଯ୍ୟ ହୋଇଥିବା ସାଧାରଣ ଲୋକେ ଅଭିଯୋଗ ଆଣିଛନ୍ତି। ସେଇଟା ଠିକ୍ସେ କାମ କରାହେଉନି, କାହିଁକିନା ଆମ ଏଠି ଚାଷୀ ଫାଷୀ ଆମ ଆଙ୍କୁଲା ମକେପୁର ନିର୍ଭର କରୁଛନ୍ତି ଚାଷ ଉପରେ, ସେଇଟା ଆଜ୍ଞା ଠିକ୍ ହେଇପାରୁନି। ଫାଟିଗଲାଣି, ଏବେ କାମ ଚାଲିଛି ଆଜ୍ଞା, ଫାଟିଯାଇଛି, ଫାଟି ସାରିଲାଣି, ଅଧା ଫଟା ହେଇଯାଇଛି, ଦିଫାଳ ହେଇଯାଇଛି। ଆମର ନିର୍ଭରଶୀଳ କୃଷି ଉପରେ ଆମ ଆଙ୍କୁଲା ଏପଟେ ଚାଷ ଜମି ହେଉଛି, ସେ କେନାଲ ପାଣି ଉପରେ ନିର୍ଭର ରହୁଛି। ଆଉ ଏମାନଙ୍କ କାମ ଆଜ୍ଞା ସରୁନୁ ତ ନସରୁ ସରୁ ତାଙ୍କ ଫାଟିଲାଣି, ଏଇଭଳିଆ କାମ କରୁଛନ୍ତି ଆଜ୍ଞା। ଆଉ ଫଳକ ବି ଏପର୍ଯ୍ୟନ୍ତ ଗୋଟେ ଲାଗିନି ଯେ ଏକ୍ଜାକ୍ଟଲି ଏଇ ଯେଉଁ କାମ ହେଉଛି କାହା ଏଜେନ୍ସି କିଏ କରୁଛି, ତା'ର କ'ଣ କ'ଣ କାମ କରିବାର ତରିକା କ'ଣ ଅଛି, କେତେ କୋଟି ଟଙ୍କାର କାମ ହେଉଛି, ତାକୁ ମେଣ୍ଟେନାନ୍ସ କ'ଣ ଅଛି। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ମୌସୁମୀ ବର୍ଷା ଆରମ୍ଭ ହୋଇଗଲାଣି, କିନ୍ତୁ ତା ପୂର୍ବରୁ ଏଇ ଯେଉଁ ନୂଆ କରି କରାଯାଇଥିବା ଏଇ ଯେଉଁ ସିମେଣ୍ଟ ଆଉ କଂକ୍ରିଟିକରଣ ଯେଉଁ ମାନେ ଏଇ ଯେଉଁ କେନାଲ ଟୁର ତା'ର ଅବସ୍ଥା ଯାହା ଅତ୍ୟନ୍ତ ଶୋଚନୀୟ। ପଦରେ ପଡ଼ିଛି ଠିକାଦାର ଓ ଜଳସେଚନ ବିଭାଗର ମଧୁ ଚନ୍ଦ୍ରିକା। ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ବିନା ଫଳକ ଓ କାର୍ଯ୍ୟସୂଚୀର ସୂଚନା ନ ଦେଇ ଠିକାଦାର ଏହି ବ୍ୟୟବହୁଳ ପ୍ରକଳ୍ପ କାମ ଆରମ୍ଭ କରିଛି, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନାଲର ଉଭୟ ପାର୍ଶ୍ୱ ଓ ବେଡ୍କୁ କଂକ୍ରିଟିକରଣ କରାଯାଇଛି, ହେଲେ ନିର୍ମାଣ ହୋଇଥିବା ସ୍ପାନ୍ର ପାଖାପାଖି 70% ସ୍ଥାନରେ କଂକ୍ରିଟ ସ୍ପାନ୍ ଫାଟି ଆଁ କରିଛି, ଯାହାକି କେନାଲରେ ପାଣି ଆସିବା ପରେ ସମ୍ପୂର୍ଣ୍ଣ ଧସିଯିବାର ଭୟ ସୃଷ୍ଟି କରିଛି। ଏତେ ବଡ଼ ପ୍ରକଳ୍ପ ଜଳସେଚନ ବିଭାଗ କରୁଥିଲେ ମଧ୍ୟ ନିମ୍ନମାନର କାମ ଉପରେ କିପରି ନଜର ପଡ଼ୁନି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଇଏ ଅତି ନିମ୍ନମାନର କାମ, ଯେଉଁ ଭାଗ ମାପ ଯାହା ଅଛି ସରକାରୀ ଭାଗ ମାପ, ତାଠୁ ପୁରା ବହୁ ଆଗରେ ଇଏ ଠିକା ସଂସ୍ଥା ଯେଉଁ ନେଇଛି, ଇଏ ପୁରା 10-20 ଭାଗ କରିକି ଏ କାମକୁ କରୁଛି, ଯାହାଦ୍ୱାରା କି ଇଏ 2-4 ଦିନ ପାଣି ଦେବା ସମୟରେ ମଧ୍ୟ ଇଏ ଫାଟିଯାଉଛି। ଏତେ ଦୂରୁ ମୁଁ ଜାଣିଛି ଇଏ 11.10 କୋଟି ଟଙ୍କାର କାମ, ଇଏ ମକେଇପୁର ଛକଠାରୁ ଆରମ୍ଭ କରିକି ଜାହାନପୁର ପଞ୍ଚାୟତ ପର୍ଯ୍ୟନ୍ତ ଇଏ ସମସ୍ତ 9 କିଲୋମିଟର ଚାଷୀଙ୍କର ଭାଗ୍ୟ ଭରସା। ଇଏ ଗୋଟିଏ ପଟେ ଚାଷ ଜମିକୁ ପାଣି ମାଡ଼ିବ, ଚାଷ କାମ ଭଲ ହେବ ବୋଲି ଏହାକୁ ନେଇ ଚାଷୀ ଦେଖୁଛି ସ୍ୱପ୍ନ, କିନ୍ତୁ ଅନ୍ୟପଟେ ଧୋଇ ଯାଉଛି କେନାଲ। ଯାଜପୁର ଜଳସେଚନ ବିଭାଗର ନମ୍ବର 2 କେନାଲରେ ଚାଷୀମାନଙ୍କୁ ସବୁ ସମୟରେ ଜଳ ଯୋଗାଇବା ପାଇଁ କରାଯାଉଛି କେନାଲ ସୁଦୃଢ଼ୀକରଣ, କିନ୍ତୁ ବଡ଼ ପରିତାପର ବିଷୟ, କାମ ନସରୁଣୁ କେନାଲରେ ହୋଇଥିବା କଂକ୍ରିଟ ୱାଲ୍ ଫାଟିକି ଆଁ କଲାଣି। ଆଉ ଏ ସମ୍ପର୍କରେ ଜଳସେଚନ ବିଭାଗର ଅଧିକାରୀଙ୍କୁ ପଚାରିବାରୁ କୌଣସି ଉତ୍ତର ଦେବା ପାଇଁ ସିଧାସଳଖ ମନା କରିଦେଉଛନ୍ତି। ଯାଜପୁର ପରମେଶ୍ୱର ବେଉରିଆ, ଦ ଅର୍ଗସ୍ ଡଟ୍।